ମୋହରୁ ମୁକ୍ତି ମିଳେନି କାହିଁକି? ଦିନକର କଥା। ଜଣେ ସାଧୁ ଏକ ଗାଁକୁ ଆସିଥିଲେ। ତାଙ୍କର ଖ୍ୟାତି ଶୁଣି ଗାଁର ଜଣେ ବୃଦ୍ଧ କୃଷକ ତାଙ୍କୁ ଭେଟିବାକୁ ଆସିଥିଲେ। ସେ ତାଙ୍କର କିଛି ଅସୁବିଧା ବିଷୟରେ କହିଥିଲେ ଏବଂ ପରିତ୍ରାଣର ରାସ୍ତା ମାଗିଥିଲେ। ସାଧୁ କହିଥିଲେ, ତୁମେ ବୁଦ୍ଧ ହୋଇଗଲ, ମୋତେ ତୁମକୁ ଭକ୍ତି ପଥରେ ନେବାକୁ ଦିଅ। ଏହା କରିବା ଦ୍ୱାରା ତୁମେ ଯନ୍ତ୍ରଣାରୁ ସମ୍ପୂର୍ଣ୍ଣ ମୁକ୍ତି ହେବ। କୃଷକ ତାଙ୍କ ପରିବାର ସହିତ ସଂଲଗ୍ନ ହୋଇଥିଲେ। ସେ କହିଥିଲେ, ହେ ମହାରାଜ, ମୋତେ ନାତୁଣୀ ନାତୁଣୀଙ୍କ ସହ କିଛି ଦିନ ବିତାଇବାକୁ ଦିଅ, ତାପରେ ମୁଁ ତୁମ ସହ ଆସିବି। ସାଧୁ ରାଜି ହେଲେ। ଯେତେବେଳେ ସାଧୁ କିଛି ବର୍ଷ ପରେ ଆସିଲେ, ବୃଦ୍ଧ କୃଷକ କହିଲେ, ମୋତେ ମୋର ନାତି ନାତୁଣୀଙ୍କ ବିବାହ ଦେଖିବାର ଅଛି, ତାପରେ ମୁଁ ତୁମ ସହ ଆସିବି। ତେବେ ତୁମ ସହ ଆସିବି। ସାଧୁ ରାଜି ହେଲେ। କିଛି ବର୍ଷ ପରେ ଯେତେବେଳେ ସାଧୁ ପୁନର୍ବାର ଆସିଲେ, ସେ ଦେଖିଲେ ବୃଦ୍ଧ ଘର ଆଗରେ ଏକ କୁକୁର ବସିଛି। ଯୋଗର ଶକ୍ତିରୁ ସାଧୁ ଜାଣିବାକୁ ପାଇଲେ ଯେ ବୃଦ୍ଧ କୃଷକଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସେ କୁକୁର ରୂପରେ ଏକ ନୂତନ ଜନ୍ମ ନେଇଛନ୍ତି। ଯେତେବେଳେ ସାଧୁ ଯୋଗରେ ଶକ୍ତି ସହିତ କୁକୁରକୁ ନିଜର ପୂର୍ବଜନ୍ମ ବିଷୟରେ ମନେ ପକାଇଲେ, ସେତେବେଳେ ସେ କହିଥିଲେ, ମୋର ନାତି ନାତୁଣୀମାନେ ନିରୀହ। ଆଜିକାଲି ଦୁନିଆ ଖରାପ। ମୋତେ ସେଗୁଡ଼ିକର ଯତ୍ନ ନେବାକୁ ପଡ଼ିବ। ଯଦି ସେ ଟିକିଏ ବୁଦ୍ଧିମାନ ହୁଅନ୍ତେ, ତେବେ ମୁଁ ତୁମ ସହିତ ଯିବି। ସାଧୁ ହସିଲେ ଏବଂ କହିଲେ, ବର୍ତ୍ତମାନ ମୁଁ ଆସିବି ନାହିଁ, କାରଣ ତୁମେ ପୁଣି ଏକ ବାହାନା ପାଇବ। ମୂଳ କଥା ହେଉଛି, ସାଂସାରିକ ଜୀବ କେବେ ବି ତାଙ୍କ ପରିବାରର ସଂଲଗ୍ନରୁ ମୁକ୍ତ ନୁହଁ। ଜଣେ ବ୍ୟକ୍ତି ତାଙ୍କ ଜୀବନ ପ୍ରତି, ନିଜ ପରିବାର ପ୍ରତି ନିଜର ଦାୟିତ୍ୱ ପୂରଣ କରେ, କିନ୍ତୁ ଯେତେବେଳେ ସେ ଜୀବନର ଶେଷରେ ଆସନ୍ତି, ସେତେବେଳେ ସେ ସମ୍ପର୍କର ସ୍ନେହ ସହିତ ଜଡ଼ିତ ରହିଥାନ୍ତି। ସଂଲଗ୍ନତା ଛାଡ଼ି ଭଗବାନଙ୍କ ନାମକୁ ସ୍ମରଣ କରି ପରିତ୍ରାଣର ମାର୍ଗ ଅନୁସରଣ କରନ୍ତୁ। ଧନ୍ୟବାଦ। ଥ୍ୟାଙ୍କ ୟୁ ସୋ ମଚ୍।